ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଇରେକ୍ସନ୍ ମେଣ୍ଟେନ୍ କରିବାରେ ଅକ୍ଷମ ହେବା। ଏହାର ବିଭିନ୍ନ କାରଣ ଥାଇପାରେ। ବିଭିନ୍ନ ଶାରୀରିକ ସମସ୍ୟା, ଯେପରିକି heart disease, high blood pressure, atherosclerosis ବା ହାର୍ଟର ଅନ୍ୟାନ୍ୟ ସମସ୍ୟା ରହିଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୋଇପାରିବ। ଡାଇବେଟିସ୍। ଡାଇବେଟିସ୍ ଯୋଗୁଁ ନର୍ଭସ୍ ସିଷ୍ଟମ୍ ଓ ରକ୍ତନଳୀକୁ କ୍ଷତି ପହଞ୍ଚାଏ, ଯାହାକି ଇରେକ୍ସନ୍ ଉପରେ ପ୍ରଭାବ ପକାଇଥାଏ। ହର୍ମୋନାଲ୍ ଇମ୍ବାଲାନ୍ସ, ବଡ଼ିରେ ଟେଷ୍ଟୋଷ୍ଟେରନ୍ ଲେବୁଲ୍ କମ୍ ରହିବା ବା ଥାଇରଏଡ଼ର ସମସ୍ୟା ରହିଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୋଇପାରିବ। ନ୍ୟୁରୋଲୋଜିକାଲ ଡିଜିଜେସ୍, ବିଭିନ୍ନ ସ୍ନାୟୁଜନିତ ସମସ୍ୟା, ଯେପରି ପାର୍କିନସନ୍ସ ଡିଜିଜ୍, ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ବା ମେରୁଦଣ୍ଡରେ ଆଘାତ ଲାଗିଲେ ବା ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଯୋଗୁଁ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୋଇପାରିବ। ମେଦବହୁଳତା, ଅତ୍ୟଧିକ ଓଜନ ବଡ଼ିରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଭଳି ସମସ୍ୟା ସୃଷ୍ଟି କରିପାରେ ଏବଂ ଏହା ଶରୀରର ଟେଷ୍ଟୋଷ୍ଟେରନ୍ ଲେବୁଲକୁ ମଧ୍ୟ ହ୍ରାସ କରିଥାଏ। ବିଭିନ୍ନ ପ୍ରକାରର ଔଷଧ, ମେଡ଼ିସିନ୍ସ ବିଭିନ୍ନ ପ୍ରକାରର ଖାଇଲେ ଇରେକ୍ସନ୍ ଉପରେ କୁପ୍ରଭାବ ପଡ଼ିଥାଏ। ନିଶା ଦ୍ରବ୍ୟର ବ୍ୟବହାର, ଏକ୍ସେସ୍ ଆଲକୋହଲ ପିଇବା, ସ୍ମୋକିଂ କରିବା, ଅନ୍ୟାନ୍ୟ ନିଶା ସାମଗ୍ରୀ ବ୍ୟବହାର କରିବା ଦ୍ୱାରା ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପେଲଭିକ୍ ସର୍ଜରୀ, ଅସ୍ତ୍ରୋପଚାର, ବିଭିନ୍ନ ଅସ୍ତ୍ରୋପଚାର, ଯେପରିକି ପ୍ରୋଷ୍ଟେଟ୍ ସର୍ଜରୀ, ସ୍ନାୟୁଜନିତ ସର୍ଜରୀ, ସ୍ପାଇନାଲ୍ କର୍ଡ଼ ସର୍ଜରୀ ଦ୍ୱାରା ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବାର ଚାନ୍ସ ବଢ଼ିଥାଏ। ବିଭିନ୍ନ ମାନସିକ କାରଣରୁ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ, ଲାଇକ୍ ଡିପ୍ରେସନରେ ରହିବା, ଷ୍ଟ୍ରେସ୍ରେ ରହିବା, ଅତ୍ୟଧିକ ଆଙ୍ଗଜାଇଟି, ଏହା ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ କରିପାରେ। ବିଶେଷ କରି ପରଫର୍ମାନ୍ସ ଆଙ୍ଗଜାଇଟି, ସେକ୍ସୁଆଲ୍ ପରଫର୍ମାନ୍ସ କିପରି ରହିବ ତାର ଯେଉଁ ଆଙ୍ଗଜାଇଟି, ତାହା ଇରେକ୍ଟାଇଲ୍ ଡିସଫଙ୍କସନ୍ କରିପାରେ। ରିଲେସନସିପ୍ରେ ଇସ୍ୟୁଜ୍ ରହିବା, ସମ୍ପର୍କରେ ସମସ୍ୟା ରହିବା ଇରେକ୍ଟାଇଲ୍ ଡିସଫଙ୍କସନ୍ କରିପାରେ। ଏହା ସହିତ ଖାଦ୍ୟପେୟରେ ଧ୍ୟାନ ନ ଦେବା, ଏକ୍ସରସାଇଜ ନ କରିବା, ଠିକ୍ ଭାବରେ ଠିକ୍ ସମୟରେ ନ ଶୋଇବା, ଏସବୁ ଲାଇଫଷ୍ଟାଇଲ୍ କାରଣରୁ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୋଇପାରେ।